କିଏ କହିଲା ଆକାଶର ଉଡ଼ାଣ ପାଇଁ ଡେଣାର ଆବଶ୍ୟକତା, କିଏ କହିଲା ସ୍ୱପ୍ନକୁ ପୂରଣ କରିବା ପାଇଁ ଆଖି ବି ଜରୁରୀ। ହେଲେ ଏହି ସଂସାରରେ ଏଭଳି କିଛି ଝଡ଼ପକ୍ଷୀ ଅଛନ୍ତି ଯେଉଁମାନେ ଭିଡ଼ ଭିତରୁ ବାହାରି ଯାଇ ନିଜର ସାହସ ଓ ଦକ୍ଷତା ବଳରେ ଆକାଶର ଉଚ୍ଚତା କଳନ୍ତି। ଏଭଳି କିଛି ମଣିଷ ଅଛନ୍ତି ଯେଉଁମାନଙ୍କର ନିଜର ଦକ୍ଷତା ଓ ପ୍ରତିଭା ବଳରେ କିଛି ନୂତନ କରି ଦେଖାଇ ପାରିଛନ୍ତି ଏବଂ ଆମ କ୍ରୀଡ଼ା ଜଗତକୁ ପରିପୂର୍ଣ୍ଣ କରିପାରିଛନ୍ତି। ସେମାନଙ୍କ ମଧ୍ୟରେ ଆମର ପ୍ରିୟ କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ଶୈଳ ସେଠୀ ମହୋଦୟ। ସମ୍ପ୍ରତି ଓଡ଼ିଶା କ୍ରୀଡ଼ା ଆକାଶରେ ଜ୍ୟୋତି ବିତୁରୁଥିବା ନିରଳସ ସାଧକ ବରେଣ୍ୟ ପ୍ରତିଭା ଶ୍ରୀଯୁକ୍ତ ଶୈଳ ସେଠୀ ଗଞ୍ଜାମ ଜିଲ୍ଲା ଦେଓଗାଁ ବୁଢ଼ାଆମ୍ବ ଗ୍ରାମରେ ପିତା ନାରାୟଣ ସେଠୀ ମାତା କୋକିଲା ଦେବୀଙ୍କ ତୃତୀୟ ପୁତ୍ର ଭାବରେ କୁଳମଣ୍ଡନ କରିଥିଲେ। ଶୈଳ ସେଠୀଙ୍କୁ ତା 3 ଫେବୃଆରୀ 1966 ସାଲରେ ଉଚ୍ଚ ଶିକ୍ଷା ସମାପ୍ତି ପରେ କ୍ରୀଡ଼ା ଶିକ୍ଷକ ଭାବରେ ପ୍ରଥମେ ଯୋଗଦାନ କରିଥିଲେ। ତା 25 ମାର୍ଚ୍ଚ 1989 କଇଁପୁର ଉଚ୍ଚ ବିଦ୍ୟାଳୟରେ। ଭୂମିରୁ ଭୂମା ପର୍ଯ୍ୟନ୍ତ ଭାବମୟ ଭାବନାରେ ବାନ୍ଧି ପକାଇବାର ପ୍ରବଳ ପ୍ରାବଲ୍ୟରେ ଜଡ଼ସଡ଼ ହେଉଥିବା ମଣିଷକୁ ନିକଟରୁ ନିରୀକ୍ଷେଇ ଦେଖିଲେ ଲାଗେ ତାଙ୍କର ନିଆରା ପଣିଆଟିକୁ। ସ୍ୱଚ୍ଛ ମନ୍ଦାକିନୀର ପ୍ରବାହମାନ ଧାରା ପରି ଛଳ ଛଳ କଳକଳ ନାଦରେ ଛୁଇଁବାକୁ ଚେଷ୍ଟା କରିଛନ୍ତି ପ୍ରତ୍ୟେକ ହୃଦୟକୁ। ଗଞ୍ଜାମ ବୋଲିରେ ସେ ସମସ୍ତଙ୍କୁ ଅଭିଭୂତ କରିଥିଲେ ମଧ୍ୟ ସାଉଁଟି ଆଣିପାରିଛନ୍ତି ଅନେକଙ୍କର ସ୍ନେହ ଶ୍ରଦ୍ଧା ଓ ଭଲ ପାଇବା। ଗ୍ରୀଷ୍ମର ପ୍ରଚଣ୍ଡ ଉତ୍ତାପ ହେଉ କି ମେଘମନ୍ଦ୍ରର ଢୁ ଢୁ ବାରିପାତ ହେଉ ଅଥବା ଜରତି ଶୀତରେ ଥୁରୁ ଥୁରୁ ପଣରେ ସେ କେବେ ଭୁଲି ଯାଇନାହାନ୍ତି ନିଜର କର୍ତ୍ତବ୍ୟବୋଧ। ନିରଳସ କର୍ମତତ୍ପରତା ଜୀବନ ଭିତରେ ସେ ହୋଇଛନ୍ତି ଆତ୍ମସ୍ଥ। ସିଦ୍ଧିଲାଭର ଅମୃତମୟ ସ୍ନାନ ସେ କେବେ ଏକା ଚାଖି ନାହାନ୍ତି, ଚଖାଇଛନ୍ତି ଅନୁଷ୍ଠାନକୁ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ। ବାସ୍ତବରେ କହିବାକୁ ଗଲେ ସେ ଏକ ସାଧନା ସିଦ୍ଧ ପ୍ରତିଭା। ସମୟର ନିଶବ୍ଦ ପାହୁଣ୍ଡ ଭିତରେ ହଜିଯାଇଛି ନିର୍ଦ୍ଧାରିତ ସମୟ। ରୀତି ତାଙ୍କୁ ଚେତେଇ ଦେଇଛି ଅବସର ନେବାର ଅବକାଶ। ଶ୍ରୀଯୁକ୍ତ ଶୈଳ ସେଠୀ ଅଦ୍ୟ ତା 28 ଫେବୃଆରୀ 2000 ସେବାନିବୃତ୍ତ ହେବାର ଘଣ୍ଟି ବାଜିଅଛି। ବାସ୍ତବରେ ସାଧକଟିଏ ନିଜ ସାଧନାରୁ କେବେ ଅବସର ନେଇପାରେ ନାହିଁ। ଜନ୍ମରୁ ଜୁଇ ପର୍ଯ୍ୟନ୍ତ ହେଉଛି ଜୀବନ ସାଧନାର ପଥ। ଦୀର୍ଘ 36 ବର୍ଷର ଶିକ୍ଷକତା ଜୀବନରେ ଏହା ହେଉଛି କମା। ଫୁଲ୍ ଷ୍ଟପ୍ ପାଇଁ ଆହୁରି ଜୀବନ ବାକି ଅଛି। ଶୈଳ ସେଠୀ ଏକ ଖିଆଲି ମଣିଷ, ଯାହାର ପ୍ରାଣମୟ ଭାବସତ୍ତାଟି ରୁଟିନ୍ ବନ୍ଧା ଫ୍ରେମ ଭିତରେ ନ ରହି ମୁକୁଳିତ ହୋଇଯାଏ ଠିକ୍ ଦିଗ୍ବଳୟ ଆଡ଼କୁ ଉଡ଼ି ଯାଉଥିବା ଧବଳ ବଗପଙ୍କ୍ତି ପରି। ଜୀବନ ପ୍ରବାହର ସ୍ୱଚ୍ଛନ୍ଦ ସ୍ରୋତରେ ନିଜ ସ୍ୱପ୍ନଗୁଡ଼ିକର କ୍ଷଣଭଙ୍ଗୁରତାକୁ ପରଖି ନେବାର ପ୍ରବଣତାରେ ଶୋଇ ହୋଇଯାନ୍ତି ଆନମନା। ଅନେକଙ୍କ ପାଇଁ ଜୀବନ ଯେତେବେଳେ ଗୈରିକ ଗଦ୍ୟମୟତାରେ ଏକ ବାସ୍ତବ ପ୍ରକାଶ, ସେତେବେଳେ ଜୀବନର ବର୍ଣ୍ଣମୟ ମହୋତ୍ସବକୁ ଆବିଷ୍କାର କରନ୍ତି ଶୈଳ। ପକ୍ଷୀର କାକଳିରେ ଅଥବା ଫୁଲର ସୌକୁମାର୍ଯ୍ୟରେ, ପାଚିଲା ଧାନ ଗଛରେ ଲହରେଇ ଆସୁଥିବା ସୁନା ରଙ୍ଗରେ କେବେ ଚିତ୍ରିତ ହୁଏ ତାଙ୍କର ହୃଦୟ କାନଭାସ ତ, ଅବା କେବେ ଅନନ୍ତ ଅସୀମ ଆକାଶର ମିଳିବା ଓ ତାର ପ୍ରଶାନ୍ତ ଉଦାର
ଜ୍ୟୋତିର୍ମୟ ରୂପଛଟାରେ ପ୍ରସାରିତ ହୋଇଯାଏ ଯୌବନର ସକଳ ଅନୁଭବ। ସେହି ଅନୁଭବର ସାନ୍ଦ୍ରତା, ଭାବର ଉଚ୍ଛ୍ୱାସ ଓ ଆବେଗର ପ୍ରାବଲ୍ୟ ଉତ୍ତରୀ ହୋଇଯାଏ ମହୋଦୟଙ୍କ କର୍ମମୟ ଜୀବନରେ। ଜୀବନର ତରଙ୍ଗୀ କଳାର ସାଗର ବକ୍ଷରେ ଆଗକୁ ବହିଚାଲେ ସ୍ୱଚ୍ଛନ୍ଦ ଭାବେ। ଜୀବନର ଅବବୋଧ ପ୍ରକାଶ ଲଭେ ଦୃଶ୍ୟମାନ ଜଳତରଙ୍ଗ ପରି। ଜୀବନର ଛନ୍ଦକୁ ପ୍ରତ୍ୟକ୍ଷ କରିବାର ଅନୁଭବ ହେଉ ଅଥବା ହେଉ ସ୍ମୃତି ସିନ୍ଧୁକରେ ଏହି ଦୁର୍ଲଭ ଆବେଗକୁ ସାଇତି ରଖିବାର ଅଭିପ୍ସା। ସାଗରମୁଖୀ ଗିରି ନିର୍ଝରର କୁଳୁକୁଳୁ ବିତାନରେ ଉଛୁଳା ସଙ୍ଗୀତର ମୂର୍ଚ୍ଛନାରେ ଏକ ଅଦ୍ଭୁତ, ଏକ ଅବ୍ୟକ୍ତ ଓ ଭାବମୟ ଉଚ୍ଛ୍ୱାସକୁ ତୋଳି ଧରେ ଏହି ଶିକ୍ଷକ। ଅସ୍ତସୂର୍ଯ୍ୟର ରକ୍ତିମ ଛଟାରେ ବର୍ଣ୍ଣିର ଦିଗ୍ବଳୟକୁ ମୁଗ୍ଧ ବିଭୋର ହୋଇ ଚାହିଁ ରହିବାର ସାମର୍ଥ୍ୟ ରଖିଥିବା କ୍ରୀଡ଼ା ଶିକ୍ଷକ ଶୈଳ ସେଠୀଙ୍କ ଆବେଗ, ସମ୍ବେଗ, ସ୍ୱପ୍ନ, ଅଭିଳାଷ ଓ ସୂକ୍ଷ୍ମାତିସୂକ୍ଷ୍ମ ଅନୁଭବର ନିଚ୍ଛକ ପ୍ରତିବେଦନ ପାଇଁ ରହିଛି ସମସ୍ତଙ୍କର ସମବେଦନା। ଆଜିର ସେବାନିବୃତ୍ତି ଅବସରରେ ତାଙ୍କର ସୁସ୍ଥ ଓ ନିରାମୟ ଜୀବନ କାମନା କରୁଅଛୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ। ଜୟ ଜଗନ୍ନାଥ।